ଆପଣମାନଙ୍କୁ ଏ ପ୍ରେସ୍ ମିଟ୍କୁ ସ୍ୱାଗତ କରୁଛି। ମୁଁ ଗତକାଲି ମୋ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ବିଧାୟକ ମହାଶୟ କରିଛନ୍ତି। ତାର ସତ୍ୟାସତ୍ୟ, ଠିକ୍ ଭୁଲ କ'ଣ, ସେ ବିଷୟରେ ଆପଣଙ୍କ ସହିତ କଥା ହେବା ପାଇଁ ମୁଁ ଆପଣଙ୍କୁ ଡାକିଛି। ଆଶା କରୁଛି ଆପଣଙ୍କ ଜରିଆରେ ବିଧାୟକଙ୍କ ସହ ଅନ୍ୟ ସମସ୍ତଙ୍କ ପାଖକୁ ଏଇ ଜିନିଷ ପହଞ୍ଚିବା ଦରକାର ହେଉଛି। ଗତକାଲି ବିଧାୟକ, କବିସୂର୍ଯ୍ୟନଗର ବିଧାୟକ ଯୋଗୁଁ ବିଭିନ୍ନ ଲୋକ ମୃତ୍ୟୁବରଣ କରି ବିଧବା ବହୁତ ସୃଷ୍ଟି ହେଉଛନ୍ତି, ଯାହାର ମୂଳ କାରଣ ମୁଁ ଆପଣମାନଙ୍କ ଜରିଆରେ ବିଧାୟକଙ୍କୁ ଜଣାଇବାକୁ ଚାହୁଁଛି ଯେ ମୁଁ କିମ୍ବା ଆମ ଭିତରେ କେହି ବି କେବେ ବି ମଦ ବେପାର କରିନାହୁଁ। ଯଦି ବିଧାୟକଙ୍କ ସତ୍ସାହସ ଅଛି, ବିଧାୟକ ପାଖରେ କିଛି ତଥ୍ୟ ପ୍ରମାଣ ଅଛି, ମୁଁ ଆପଣଙ୍କ ଜରିଆରେ ତାଙ୍କୁ ଅନୁରୋଧ କରୁଛି, ସର୍ବଜନୀନ କରନ୍ତୁ, ସର୍ବଜନୀନ କରନ୍ତୁ। ଆଉ ଜଣେ ବିଧାୟକ ହେଲେ ବୋଲି ଯାହାକୁ ଯାହା ପାଟିରେ କହିବା କେତେ ଦୂର ଠିକ୍, ସେଇଟା ଅଞ୍ଚଳବାସୀ ଚିନ୍ତା କରୁଛନ୍ତି। ତାଙ୍କର ଗତ ଦିନରେ ମୁଁ ଯାହା ଆପଣମାନଙ୍କ ଜରିଆରେ, ପ୍ରେସ୍ ଜରିଆରେ ଯାହା ଦେଖିବାକୁ ପାଇଥିଲି, ନାରୀମାନଙ୍କ ପାଇଁ ଯେଉଁ ପ୍ରକାର ତାଙ୍କର ବ୍ୟବହାର, ସେ ବ୍ୟବହାର ବିଷୟରେ ବହୁତ ଚର୍ଚ୍ଚା ହେଉଥିଲା। ସେ ଚର୍ଚ୍ଚାକୁ ଏଡ଼ାଇବାକୁ ଯାଇ ସିଏ ମିଥ୍ୟା ଆରୋପ ମୋ ଉପରେ କରୁଛନ୍ତି। ମୁଁ ଜଣେ ମଦ ବ୍ୟବସାୟୀ। ମଦ ବ୍ୟବସାୟୀ ଆଜ୍ଞା, ମୁଁ ତ ମଦ ବ୍ୟବସାୟ ନୁହଁ। ପ୍ରମାଣ ଦେଲେ ମୁଁ ତାଙ୍କ ଉପରେ ଖୁସି ହେବି ଆଉ ତାଙ୍କୁ ଧନ୍ୟବାଦ ଜଣାଇବି। ଦ୍ୱିତୀୟ କଥା ହେଲା, ମୋ ଅଫିସ ଘର, ମୋର ଲେବର ରୁମ୍, ମୋ ପାଖରେ ଥିବା ଲୋକମାନଙ୍କର ଘରର ଫଟୋ ଉଠେଇ ସେଇଟାକୁ ଭାଇରାଲ କରୁଛନ୍ତି, ଏଇଟା ମଦ ଦୋକାନ ବୋଲି। ମଦ ଦୋକାନ ମୋ ଘର ଭିତରେ ନାହିଁ, ମୋ ଜାଗା ଭିତରେ ନାହିଁ, ମୋ ରେସିଡେନ୍ସରେ ନାହିଁ। ଯଦି କେଉଁଠି ସରକାର ମଦ ଦୋକାନ ଖୋଲିଥିବେ, ସେଇଟା ଆଉ କାହା ଜାଗାରେ ଥିବ। ଯଦି ମୋ ଜାଗାରେ ଅଛି, ତାର ବି ତଥ୍ୟ ପ୍ରମାଣ ମୁଁ ତାଙ୍କୁ ଆହ୍ୱାନ କରୁଛି, ସର୍ବଜନୀନ କରନ୍ତୁ। ମୁଁ ସର୍ବଜନୀନ କରିବା ପାଇଁ ତାଙ୍କୁ ଅନୁରୋଧ କରୁଛି। ଯଦି ସତ୍ସାହସ ଅଛି, ତାଙ୍କ ସର୍ବଜନୀନ କରିବେ, ନହେଲେ ଆମେ ବୁଝି ନେବୁ। ଏମିତି ତୁମେ ମିଛ କହି କହି 2 ବର୍ଷ ନେଲଣି, ଆଉ 3 ବର୍ଷ ମଧ୍ୟ ନେବ ବୋଲି ଆମେ ବିଚାର କରିବୁ ଲୋକମାନେ। ଆପଣ କବିସୂର୍ଯ୍ୟ ନଗର ଭୂଗୋଳ ଇତିହାସ ଜାଣିନାହାନ୍ତି, ରାସ୍ତାଘାଟ ଜାଣିନାହାନ୍ତି, ଲୋକଙ୍କୁ ଜାଣିନାହାନ୍ତି। କବିସୂର୍ଯ୍ୟ ନଗର ଏ ମା ଭଉଣୀ ସମସ୍ତେ ଆଶୀର୍ବାଦରେ ଆଜି କବିସୂର୍ଯ୍ୟ ନଗର ସମ୍ମାନଜନକ ପଦବୀରେ ବସିଛନ୍ତି। ସେ ସମ୍ମାନକୁ ଆଖି ଆଗରେ ରଖି ଆମମାନେ ବହୁତ କମ୍ କହୁଛୁ। ଆସନ୍ତା ଦିନରେ ଆପଣମାନେ ଯାହା କରିଛନ୍ତି, ତାର ଜବାବ ନିଶ୍ଚିତ ଭାବେ ଏ କବିସୂର୍ଯ୍ୟ ନଗର ଅଞ୍ଚଳବାସୀ ଦେବେ। ଆପଣ ଯଥାଶୀଘ୍ର ସର୍ବଜନୀନ କରନ୍ତୁ, ମୋର କ'ଣ ମଦ ବ୍ୟବସାୟ ସହିତ ସମ୍ପର୍କ। ଆଉ ଗୋଟେ କଥା ହେଲା, ସରକାରରେ ଆପଣ ଅଛନ୍ତି। ଆପଣମାନେ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଦ ଦୋକାନ ଖୋଲିବା ପାଇଁ ସରକାରଙ୍କ ନିଷ୍ପତ୍ତିରେ, ସରକାରଙ୍କ ନିର୍ଦ୍ଦେଶରେ, ସରକାରଙ୍କ ଆହ୍ୱାନରେ ଓଡ଼ିଶା ସାରା ଖୋଲା ଯାଇଛି। ଆପଣମାନେ ଚାହିଁଲେ ବନ୍ଦ ହୁଅନ୍ତାନି? ଆପଣମାନେ ଚାହିଁଲେ ବନ୍ଦ ହୁଅନ୍ତାନି? ଏ ଦୁଇ ପ୍ରକାର ରୂପ, ବହୁରୂପୀ ଭଳିଆ କାହିଁ କାର୍ଯ୍ୟ କରୁଛନ୍ତି? ସେପଟେ ସରକାରଙ୍କ ମଦ ଦୋକାନ ଖୋଲିବାରେ ଆପଣ ଆସେମ୍ବଲିରେ ବସି ସନ୍ଦେହ କରିକିରି ଆପଣଙ୍କ ଅଞ୍ଚଳରେ କେଉଁଠି କେଉଁଠି ମଦ ଦୋକାନ ହେବ ଲେଖିକି ଦେଉଛନ୍ତି। ଏପଟେ ମଦ ବେପାରକୁ ଆପଣ ଘୃଣା କରୁଛନ୍ତି, ପବ୍ଲିକ ଆଗରେ ନିଜର ବହୁରୂପ ଦେଖାଉଛନ୍ତି। ଏଇଥିରୁ କ୍ଷାନ୍ତ ରହନ୍ତୁ। ଆପଣ ସମ୍ମାନଜନକ ପୋଷ୍ଟରେ ଅଛନ୍ତି କବିସୂର୍ଯ୍ୟ ନଗରର। ଆପଣ ଆମ ଅଞ୍ଚଳର ଲୋକ ନୁହନ୍ତି, ତଥାପି ଆମେ ଆପଣଙ୍କୁ ସମ୍ମାନ ଏଇଥିପାଇଁ ଦେବୁ, କାରଣ ଆପଣ ଆମର ସମ୍ମାନର ଚେୟାରରେ ଆପଣ ବସିଛନ୍ତି। ଟିକେ ଭାଷା ସଂଯତ କରନ୍ତୁ ଆଉ ଆପଣ କାହାକୁ କ'ଣ କହୁଛନ୍ତି, ତାର ତଥ୍ୟ ରଖି କହନ୍ତୁ। ନଚେତ୍ ଆସନ୍ତା ଦିନରେ ଏଇ ଯେଉଁ ଲୋକ ଫୁଲମାଳରେ ଗାଧେଇ ନଥିଲା ପୂର୍ବରୁ ଚପଲ ମାଳରେ ଗାଧେଇବାର ଅସୁବିଧା ହେବ। ଧନ୍ୟବାଦ। ସେଗୁଡ଼ାକ ବନ୍ଦ କରିବାକୁ ସରକାରଙ୍କ ପାଖରେ ଗୋଟେ ସନ୍ତକ ଦରକାର, ଯୋଉ ସନ୍ତକ ପଛରେ ବିଧାୟକଙ୍କର ଜରୁରୀ ଦରକାର ଅଛି। ସେଇ କାର୍ଯ୍ୟ ଛାଡ଼ି ନିଜ ରାଜନୈତିକ ରୁଟି ସେକିବା ପାଇଁ ତା ଉପରେ ହେଲେ କାଦ ଫୋପାଡ଼ିବାରେ ବ୍ୟସ୍ତ ଅଛନ୍ତି। ଏଥିରୁ ନିବୃତ୍ତ ରୁହନ୍ତୁ, ନହେଲେ ଆପଣ ଜାଣିଛନ୍ତି ଏ ଅଞ୍ଚଳ କ'ଣ। 2 ବର୍ଷ ହେଲାଣି, ଆପଣ ଭାବନ୍ତୁ, ଆପଣ ବି ନ୍ୟୁ କମର, ଆପଣଙ୍କୁ କେହି ନ ଚିହ୍ନିକିରି ଏଠି ଭୋଟ ଦେଇଛନ୍ତି। ଜଣେ ଲୋକ ବି ଆପଣଙ୍କୁ ଚିହ୍ନି ନାହାନ୍ତି, ତଥାପି ଆପଣ ଭୋଟ ପାଇଛନ୍ତି। କିନ୍ତୁ ଆପଣ ବୁଝନ୍ତୁ ଯେ ସେଇଟା ଆପଣଙ୍କ ଭୋଟ।